ମାଓ ଦମନ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଅମିତ ଶାହା। ମାଓ ମୁକାବିଲା ପାଇଁ ବିକାଶକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। କେନ୍ଦ୍ର ରାଜ୍ୟ ମିଶି ମାଓ ମୁକାବିଲା କରିବାକୁ ଗୃହମନ୍ତ୍ରୀଙ୍କ ଗୁରୁତ୍ୱ। ରବିବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ମାଓ ମୁକାବିଲା ସଂକ୍ରାନ୍ତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଓଡ଼ିଶା, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ମାଓ ମୁକାବିଲା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ମାଓ ଅଧିଷ୍ଠିତ ଅଞ୍ଚଳରେ ରାଜ୍ୟ କେନ୍ଦ୍ରର ମିଳିତ ଉଦ୍ୟମରେ ଚାଲିଥିବା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବାମପନ୍ଥୀ ମାଓପ୍ରବଣ ରାଜ୍ୟମାନଙ୍କର ବିକାଶ ଲାଗି ଭାରତ ସରକାର ସଂକଳ୍ପବଦ୍ଧ। ବର୍ତ୍ତମାନ ଦେଶର ମାଓ ଉପଦ୍ରବ 23% ହ୍ରାସ ପାଇଥିଲା ବେଳେ ହିଂସାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 21% ହ୍ରାସ ପାଇଛି। ସେହିପରି ମାଓ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ମଧ୍ୟ 200 ତଳେ ରହିଛି। ଏହା ଏକ ବଡ଼ ଉପଲବ୍ଧି, ଯାହା କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମିଳିତ ଉଦ୍ୟମର ସଫଳତା ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଏବେ ବି କେତେକ ସ୍ଥାନରେ ମାଓବାଦୀମାନଙ୍କର ପ୍ରଭାବ ରହିଥିବା ବେଳେ ସେହି ଅଞ୍ଚଳଗୁଡ଼ିକରେ ବିକାଶ ଅପହଞ୍ଚ ଏହାର ମୂଳ କାରଣ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଆଗେଇ ଚାଲିଛି। ମାଓ ମୁକାବିଲା ଲାଗି ବିକାଶର ଗତି ତ୍ୱରାନ୍ୱିତ କରିବା ଅତ୍ୟନ୍ତ ଜରୁରୀ ବୋଲି ସେ ଏ ବୈଠକରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।